ନମସ୍କାର ପିଲାମାନେ, କେମିତି ଅଛ? ଆଜି ମୁଁ ପୁଣି ତୁମ ପାଇଁ ନେଇ ଆସିଛି ଗୋଟିଏ ନୂଆ ଭିଡ଼ିଓ। ତ ଆଜି ଆମେ କହିବା ଗୋଟିଏ ଗାନ୍ଧୀ ଜୟନ୍ତୀ ଉପରେ ଗୋଟିଏ ସୁନ୍ଦର ଭାଷଣ। ଏହି ଭାଷଣଟି ତୁମେ ସ୍କୁଲ, କଲେଜ ସବୁ ଜାଗାରେ ଦେଇପାରିବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଜ୍ଞାନଗୁଣରେ ପୂରିତ ତଥା ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମ ପାଇଁ ନିଶ୍ଚୟ ଗୋଟିଏ ଖୁସିର ବିଷୟ, କାରଣ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଜିର ଏହି ଶୁଭ ସକାଳର ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଓ ଦୁର୍ବଳର ବନ୍ଧୁ, ଭାରତର ସ୍ରଷ୍ଟା ଯୁଗ ଯୁବମାନବ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜରାଟ ଅନ୍ତର୍ଗତ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଡାକ ନାମ ଥିଲା ମୋହନ ଓ ତାଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା କରମଚାନ୍ଦ ଗାନ୍ଧୀ ପୋରବନ୍ଦରର ଏକ ଦେଶୀୟ ରାଜାର ଦେୱାନ ଥିଲେ ଓ ତାଙ୍କ ମା ପୁତଲିବାଇ ଧର୍ମପରାୟଣ ଥିଲେ। ଗାନ୍ଧୀଙ୍କୁ ଯେତେବେଳେ 7 ବୟସ ହେଉଥିଲା, ସେ ରାଜକୋଟର ଏକ ଚାଟଶାଳୀରେ ଶିକ୍ଷାରମ୍ଭ କରିଥିଲେ ଓ ଗାନ୍ଧୀଙ୍କୁ ଯେତେବେଳେ ପ୍ରାୟ 12 ବୟସ ହେଉଥିଲା, ସେତେବେଳେ ସେ ହାଇସ୍କୁଲରେ ନାମ ଲେଖାଇଥିଲେ। ସେ କାଳରେ ବାଲ୍ୟ ବିବାହ ପ୍ରଥା ବହୁତ ଚାଲିଥାଏ। ତେଣୁ ଗାନ୍ଧୀଙ୍କୁ ଯେତେବେଳେ ପ୍ରାୟ 13 ବୟସ ହେଉଥିଲା, ତାଙ୍କ ମାତା ପିତା ତାଙ୍କର ବିବାହ ଏକ କସ୍ତୁରବା ନାମର ଝିଅ ସଙ୍ଗେ କରିଦେଲେ। ଗାନ୍ଧୀଜୀ କସ୍ତୁରବାକୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। 1875 ମସିହା ଦିନ ବହୁତ ଦୁଃଖର ଖବର ହେଲା। ଗାନ୍ଧୀଜୀଙ୍କ ପିତାଙ୍କ ଦେହାନ୍ତ ହେଲା। ଘରର ସବୁ କାମ ତାଙ୍କ ବଡ଼ ଭାଇଙ୍କ ହାତରେ ଥିଲା। ଘରର ସମସ୍ତେ ମିଶି ଗାନ୍ଧୀଙ୍କୁ ବିଲାତ ପଠାଇ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲେ। ବିଲାତରେ ମଦ ମାଂସ ସ୍ପର୍ଶ କରିବେ ନାହିଁ ବୋଲି ଗାନ୍ଧୀଜୀ ମାଙ୍କ ଆଗରେ ସମ୍ମୁଖରେ ଶପଥ ନେଇଥିଲେ। 1888ରେ ଗାନ୍ଧୀଜୀ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଓ 1891 ମସିହାରେ ସେ ଓକିଲାତି ସମାପ୍ତି କରି ଇଂଲଣ୍ଡରୁ ଫେରିଥିଲେ ଓ ସେ ରାଜକୋଟ ଓ ବମ୍ବେରେ ନିଜ ଓକିଲାତି ବ୍ୟବସାୟ କଲେ। ସେ ଥରେ ଦାଦା ଅବଦୁଲ୍ଲା ନାମକ ଏକ ବ୍ୟବସାୟୀର ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନରେ ଯାଇ ପହଞ୍ଚିଥିଲେ। ସେଠାରେ ବର୍ଣ୍ଣ ବୈଷ୍ଣବ ନୀତି ଚାଲିଥାଏ। ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର ଚାଲିଥାଏ। ଥରେ ଗାନ୍ଧୀଜୀ ଟ୍ରେନର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲା ବେଳେ ତାଙ୍କୁ ତାଙ୍କ ଜିନିଷପତ୍ର ସହ ଟ୍ରେନରୁ ବାହାର କରା ଦିଆଯାଇଥିଲା। ତେଣୁ ଏହିସବୁ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ଦେଖି ଗାନ୍ଧୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା ଓ ସେଠାରେ ସେ 1894 ମସିହା ଦିନ ଭାରତୀୟ ନାଟାଲ କଂଗ୍ରେସ ନାମକ ଏକ ରାଜନୈତିକ ଦଳ ପ୍ରତିଷ୍ଠା କଲେ ଓ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଏହି ସମୟରେ ସତ୍ୟ ଓ ଅହିଂସାକୁ ନେଇ ତାଙ୍କର ନୂଆ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ ହେଲା। ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱ କବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଗାନ୍ଧୀଜୀ ତାଙ୍କ ଜୀବନରେ ବହୁତ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ ଓ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। ବ୍ରିଟିଶ ସରକାର ଭାରତୀୟମାନଙ୍କୁ ରାଉଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରି ଅତ୍ୟାଚାର କରିଥିଲେ। ଗାନ୍ଧୀଜୀ ଭାବିଲେ, ଏସବୁର ସମାଧାନ କେବଳ ଭାରତର ସ୍ୱାଧୀନତା ଯୋଗୁଁ ହିଁ ସମ୍ଭବ। ଗାନ୍ଧୀଜୀ 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଚଳାଇଥିଲେ। ଗାନ୍ଧୀଙ୍କ ଏହିସବୁ ଆନ୍ଦୋଳନ ଦ୍ୱାରା ପରେ ଯାଇ ଭାରତ 1947 ମସିହା ଦିନ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ। ଦୁଃଖର କଥା, 1948 ମସିହା ଜାନୁଆରୀ 30 ତାରିଖ ଦିନ ଗାନ୍ଧୀଜୀଙ୍କୁ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀ ଗୁଳି ମାରି ହତ୍ୟା କରିଦେଇଥିଲା। ଗାନ୍ଧୀଙ୍କ ମର ଶରୀର ଆମ ମଧ୍ୟରେ ନାହିଁ, କିନ୍ତୁ ତାଙ୍କର ଅମର ଆତ୍ମା ସମଗ୍ର ଦେଶବାସୀକୁ ଉଦ୍ବୁଦ୍ଧ କରୁଥିବ, ସମଗ୍ର ଦେଶବାସୀକୁ ଉଦ୍ବୁଦ୍ଧ କରୁଥିବ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭକାମନା ଜ୍ଞାପନ କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ତେବେ ଏହାକୁ ସବସ୍କ୍ରାଇବ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର ବା ନ କର, କିନ୍ତୁ ଏହି ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ, ତୁମ ଭାଇମାନଙ୍କ ସହିତ ସେୟାର କରିଦିଅ, କାରଣ ସେମାନେ ମଧ୍ୟ ଏହି ଭାଷଣଟିକୁ ଶିଖି ସ୍କୁଲରେ ପ୍ରଥମ ପ୍ରାଇଜ୍ ଆଣିପାରିବେ। ଧନ୍ୟବାଦ।